ଏପର୍ଯ୍ୟନ୍ତ ମୁଁ ଖୋଜୁ ଖୋଜି ପାଉନି। ମାତ୍ର ମାର୍କ କୋଟି କମ୍ ରଖିଥିଲା ସାର୍, ମିଳିଲେ 184 ରଖିଲୁ। ଛି, ଏତେ ମାର୍କ କେମିତି ତଳକୁ ଖସିଲା? ସେ ମୋତେ କିଛି ମୁଁ କହିଲି ବାପା ମାର କର୍ତ୍ତ ହେଉଛି ବୁଝେଇକି କହିବା ନା। ସେ କହିଲା ପୁଅ କ'ଣ ଖାଇବ ନା ମାଛ ଖାଇବି। ସେ ସୋମବାର ବୁଢ଼ା ଲୋକ ସେ ସାଧା ଖାଇବେ, ଖାଇଲେ ସାତେଇକି ଆସିକି ବସିଲେ। ବସିଲା ପରେ କହିଲା ପୁଅ ତୁ କାହା କାହା ନମ୍ବର ମନେ ରଖିଛୁ, କାହିଁକି ଆସିଲୁ, କ'ଣ ପାଇଁ ଆସିଲୁ? ନା ଏମିତି ଏମିତି ରାଗିରେ ମୁଁ ପଳେଇ ଆସିଲି ଆଉ। ମୋ ପୁଅଟି ଗଲା ସୋମବାର 8 ତାରିଖ, ଆଜି ହେଇଗଲା ମା 1 ତାରିଖ, ସେ ପର୍ଯ୍ୟନ୍ତ ମୁଁ ଖୋଜୁ ଖୋଜି ପାଉନି। ମାତ୍ର ମାର୍କ କୋଟି କମ୍ ରଖିଥିଲା ସାର୍, ମିଳିଲେ 184 ରଖିଲୁ। ଛି, ଏତେ ମାର୍କ କେମିତି ତଳକୁ ଖସିଲା? ସେ ମୋତେ କିଛି ମୁଁ କହିଲି ବାପା ମାର କର୍ତ୍ତ ହେଉଛି ବୁଝେଇକି କହିବ ନା। ସେ ମନେ ମନେ ରାଗ ରଖିଲା, ମୁଁ ଜାଣିପାରିଲାନି। ଖାଇଲା ପିଇଲା ଭଲ ମନ୍ଦ କରି ବୁଲୁଥାଏ। ସୋମବାର ଦିନ 11:30 ମାଛ ବଡ଼ାକୁ ଚଢ଼ିଲା ମା, ଆମର ଶରଣକୁଳରୁ ଜଣେ ଶିକରପୁର, ସେ ଗାଡ଼ିରେ ସେ ଆସୁଥିଲା। ତାକୁ ବର ମୁଣ୍ଡରେ ପଚାରିଲା ରୂପ ତୁ ଯିବୁ କୁଆଡ଼େ, ତା ପିଛା ଧଇଲା ତ କହିଲା ମୁଁ 6 ନମ୍ବର ଯିବି। ତେଣୁ ମୋ ଶଳା ଅଛି ଆଜ୍ଞା, ଶୈଳଶ ଭେରେ ରଟ ଚଲଉଛି, ସେ ଶୈଳଶ ଭେଟାକୁ 6 ନମ୍ବର କରିଦେଇଛି। ଯେତେବେଳେ ଏଇଠି ଓହ୍ଲେଇ ପଡ଼ିଛି ଆଜ୍ଞା, ଗଭର୍ଣ୍ଣର ହେଉଛି ପେଟ୍ରୋଲ ଟ୍ୟାଙ୍କରେ ଯୋଉ ଫୁଟି ବମି ଯାଇଥିଲା, ହଉ ତୁ କାହା ଘରକୁ ଯିବୁ କହ, ମୁଁ ଏଠି ରହିଲିଣି 5-6 ବର୍ଷ, ମୁଁ ନେଇକି ତୋତେ ତୋତେ ଛାଡ଼ିଦେବି। ସେ କହିପାରିଲାନି ମା, ନ କହିବା ତୁ, ସେ କହିଲା ଯେ ମୁଁ ତତେ ଛାଡ଼ିବିନି, ମୁଁ ବସାକୁ ଚା ବସାକୁ ନେଇଗଲେ। ସେ ଗୋଟେ ମନ୍ତ୍ରୀ ଘରେ ପାଣି ଦଉଛନ୍ତି ସେ ବାବୁ, ତ ସିଏ ଯୋଉଟା କରୁଛୁ କରୁ। ତାକୁ ନେଇକି ରଖିଲେ, ରଖିଲା ପରେ ହେଲା ପାଞ୍ଚ ଯା ଖାଇବାକୁ ଗନର ଏ 6 ନମ୍ବର ଗଲେ। ସେ ଗଲା ପୁଅ କ'ଣ ଖାଇବ ନା ମାଛ ଖାଇବି। ସେ ସୋମବାର ବୁଢ଼ା ଲୋକ ସେ ସାଧା ଖାଇବେ, ଖାଇଲେ ସାତେଇକି ଆସିକି ବସିଲେ। ବସିଲା ପରେ କହିଲା ପୁଅ ତୁ କାହା କାହା ନମ୍ବର ମନେ ରଖିଛୁ, କାହିଁକି ଆସିଲୁ, କ'ଣ ପାଇଁ ଆସିଲୁ? ନା ଏମିତି ଏମିତି ରାଗିରେ ମୁଁ ପଳେଇ ଆସିଲି ଆଉ। ମୋବାଇଲଟି ତାକୁ ଦେଲା, କହିଲା ନିଏ ମୋବାଇଲଟି, କାହା ନମ୍ବର ତୁ କରୁଛୁ କରେ ନା ଭାଇ ନମ୍ବରକୁ କରିବୁ, ମୋ ବଡ଼ ପୁଅ ଶ୍ୱଶୁର ଘଟେ ଅଛନ୍ତି, ଆଉ ଝିଅ ତ ଶାଶୁ ଘରେ, ସାନୁଟା ମୋ ପାଖରେ, ବଡ଼ ପୁଅ ଯିବା ଆସିବା ହେଉଛି ଘରକୁ ମାଛିପଡ଼ାକୁ ଧବଳେଇ ମାଛିପଡ଼ାକୁ ଧବଳେଇ। ମାଠୁ ଫୋନ୍ ଲଗେଇକି ତାକୁ ଦେଇଦେଲା, କାହାକୁ ସେଇ ଲୋକଙ୍କୁ ଦେଇଦେଲା। ଦେଇଦେଲା ପରେ ସିଏ କହିଲା ହ୍ୟାଲୋ ନା ହ୍ୟାଲୋ ନା, ତମର ଗୋଟିଏ ପୁଅଟିଏ ମୋ ବରମୁଣ୍ଡାରୁ ତାକୁ ନେଇକି ଆସିଛି, ଆପଣ ଆସନ୍ତୁ ଜଲ୍ଦି ନେଇଯିବେ, ତା ନାଁ ହେଉଛି ସିଲୁ ନାହକ, ଘର ମାଛିପଡ଼ା। ମୁଁ ଆଜ୍ଞା ସିଆଡ଼ୁ ଖୋଜୁଛି ନାଆଡ଼। ତାପରେ ମୁଁ ଶଳା ଭାଉଜ ମୋତେ ଫୋନ୍ କଲା ଯେ ନନା ତମେ ପଳେଇ ଆସନ୍ତୁ। ବୋଲେ କ'ଣ ହେଇଛି ନା, ପୁଅ ପଳେଇଛି ଭୁବନେଶ୍ୱର, ଗୋଟେ ଶିକରପୁର ସରଣକୁଳ ପାଖ ଶିକରପୁର, ସେଇ ଲୋକ ରହୁଛି ଗଭର୍ଣ୍ଣର ହାଉସ୍ ତଳେ, ସେ ଜଣ ପାଣି ଫାଣି ଦେଉଛନ୍ତି, ପୁଅକୁ ସେଠୁ ସେ ନେଇକି ରଖିଛି। ମୁଁ ଆସି ଗାଡ଼ି ଫାଡ଼ି ଥୁଆଥୁଇ କରିଦେଲି। ମୁଁ କହିଲି ମା ଦେଖି ଟିକେ ନମ୍ବରଟା ଦେଲ ତାରି, ତା ନମ୍ବରଟି ଯେତେବେଳେ ଦେଲା ମୁଁ ସେଇ ବାବୁଙ୍କୁ ଲଗେଇଲି। ଲଗେଇଲା ପରେ ବୋଲେ ଆଜ୍ଞା ନମସ୍କାର, ନା ନମସ୍କାର, ମୋ ନାଁ ହେଉଛି ବ୍ରଜନ୍ଦ ନାଗ, ପୁଅ ନାଁ ହେଉଛି ସିଲୁ ନାଗ, ଠିକ୍ ହେବା ମୁଁ ସବୁ ଜାଣିଛି, ତମେ ବାପା ଆସିକି ପୁଅଟିକି ନେଇଯାଅ। ବୋଲେ ବାପା ମୁଣ୍ଡିଆ ମାରି କହୁଛି ତାକୁ ରଖିତ କୁଆଡ଼େ ଛାଡ଼ନ୍ତୁନି, ସିଏ ତ ପୁଣି ଗୋଟେ ଘରେ ଅଛି, ପାଣି ଦେବ 5ଟା ବେଳେ। ଏଇ କଥାରେ ଯେତେବେଳେ ସେ ଶୁଣିଦେଲା ପୁଅ, ସିଏ ମା ଗୋଟେ ଚାଲାକିରେ ରହିଗଲା। ଇଏ ଆଉ ଜାଣିପାରିବେ, ଆପଣ ଏବେ ଠିଆ ହେଇଛନ୍ତି, ମୋତେ ମାରିବେ କି ଭୁଜିଆଲି ମାରିବେ, କିଏ ଜାଣିପାରିବ ମା ଅର୍ଥ, କି ପଛପଟେ କ'ଣ ଅଛି କହିପାରିବେ ଆପଣ? ସିଏ ଆଜ୍ଞା ପାଣିଟା ଦେଇ ଦେଇ ବୁଲି ବୁଲି ଆସିଲା ବେଳକୁ ଧଡ଼ାଟି ଦେଇଥିଲା କବାଟଟି ଫିଟେଇ ଦେଲା, ସେ ସେଇପଟୁ ଅନେଇଲା, ଧଡ଼ାଟା କ'ଣ ଖୋଲା ଅଛି? ଆସିଲା ବେଳକୁ ସେ ନାହିଁ, ହେଲେ ନାହିଁ। ତାପରେ ବାହାରକୁ ଗଲା, ବାହାରକୁ ଦେଇକି ଆମର ଗୋପବନ୍ଧୁ ଆଡ଼କୁ ଯିବା ପାଇଁ, ସେ ଯେଉଁ ଆମର ଗୋଟେ 6 ନମ୍ବର ଗଡ଼ିଗଲା ବେଳକୁ ଯେଉଁ ଫେଟ୍ ଅଛି, ସେଇ ପର୍ଯ୍ୟନ୍ତ ଗଲାପରେ ଗୋଟେ ଲୋକ ପଚାରିଲା, ହେଲା ପୁଅ ଗୋଟେ ଛୁଆଟାକୁ ନା ଗୋଟେ କଳା ହ୍ୟାଣ୍ଡବ୍ୟାଗ୍ ଧରିକି ଦୌଡ଼ିଛି ଆଗେ, ଆପଣ ବିଶ୍ୱାସ କରିବେନି, ସିଏ ଶ୍ରୀପୁର ଗୋପବନ୍ଧୁଠୁ ଗଲା କି 8 ନମ୍ବର ପଟକୁ ଗଲା କି 6 ନମ୍ବର ବଣଦୁର୍ଗା ଦେଇକି ଗଲା ଆଜ୍ଞା। ଇଏ ପାଠପଢ଼ା, ଏ ପାଠ ପାଇଁ ବୋଲି 184 ମାର୍କ ରଖିଲୁ, ଛି ଏତିକି ବାଡ଼େନି ମା ଆଜ୍ଞା, ମୋତେ ଠିକ ସେଇଟା ଡରିବ କାହିଁକି ନା, ହଁ ଡରିବ ଆଜ୍ଞା, ପିଲାଙ୍କୁ ଯଦି କଡ଼ା ନ କରିବେ କ'ଣ ହଁ, ତାହେଲେ ଆଜ୍ଞା ଏମିତି ପରିଚୟ ଦେଲି ମା ଜାଣିନଥିଲି, ଏଇଟା ମୋର ଅକଲ ମା, ଏଇ ଗୋଟେ ଜନ୍ମ କରିକି ତମମାନଙ୍କୁ ଆସି ମୋତେ 55 ବର୍ଷ ହେଲା, କାଲି କାଲି କାଠ ସନ୍ଧିକି ଯିବି, ଆଉ କ'ଣ ଅଛି ମୋର, ଝିଅ ବାହାରୁ ସହିଲା ମା, ପୁଅକୁ 18, କାଲି କାଲି ଆଉ 2-3 ବର୍ଷରେ ତାକୁ ବାହା କରିବି, ଏହା ପଛ ଅଛି ଇଏ ମାଡ଼ି ଚାଲିଛି, କ'ଣ କରିବି, ଏତେବେଳେ ଅନୁତାପ କରୁଛି ଖୋଜୁଛି, 8 ଦିନ ହେଲା ଅଛି ଭୁବନେଶ୍ୱର ସହର, 10 ଦିନ ହେଲା ଖୋଜୁଛି, ତାହେଲେ ଭୁଲ ହେଲାନି, ତାହେଲେ ତମେ ସାର୍ ତମେ ଯାହା କରୁଛ କର, ତାହେଲେ ଆଉ ମୋର କିଛି ବାଟ ନାହିଁ, ସ୍ୱାମୀ ସ୍ତ୍ରୀ ଯାକ ବୟସ ଗୋଟିଏ ହେଲା, ଟିକେ ଖାଇଦେବୁ ଶୋଇପଡ଼ିବୁ ଗଲା, ତମେ କ'ଣ ହଉଛ, ହଉ ଆଉ କ'ଣ, ଆଉ କ'ଣ କହିବି ମୁଁ, କ'ଣ କହିବି? ତେଣୁ ବ୍ୟକ୍ତି ହେଉଛି କୌଣସି ବାବୁ ଆଜ୍ଞା ବା କୌଣସି ହୋଟେଲ ମାଲିକ ବା କୌଣସି ଜଳଖିଆ ଦୋକାନୀ ଯିଏ ରଖିଥିବ, ମୁଁ ଏତିକି ଅନୁରୋଧ କରୁଛି ମୋ ପିଲାଟିକି
ହାନଭର ଥାନା ମାଧ୍ୟମରେ କରିଦେଲେ ମାନେ ଆସିବ ଆସିବନି କାହିଁ ଆସିବ ଆଉ କ'ଣ କହିବା ରହିଯିବ ତୁମେ ଆଉ କହିବା କ'ଣ ଜାଣିଲୁ ଗୋଟେ ଥର ଭୁଲ ପାଇଁ ସେଇଆ ହେଲା ତୁ ବି କମାଇକି ବା ଯାହା କରୁଛୁ କରିକି ଯାହା କରୁଛୁ କରି ମୋର ଆଉ କିଛି କହିବାର ନାହିଁ ଆଉ କ'ଣ କହିବା ଏଇଠି ପରା ଗୋଟିଏ କଥାଟା କହିକି ଯଦି ଏଭଳିଆ ଭୁଲ ହେଇଛି ସେ ତାହେଲେ ମୋର କହିବାଟା ଭୁଲ ନୁହଁ ତାହେଲେ କାହାକୁ କହିବା ମା ଏଇଟା ଭାଗ୍ୟକୁ କହିବ ତେଣୁ ସେଥିପାଇଁ ହୋଟେଲ ମାଲିକମାନଙ୍କୁ ଘର ମାନେ ଯେଉଁମାନେ ରଖିଥିବେ ନେଇକି ବା ଯେକୌଣସି ବସ୍ତିମାନଙ୍କ ରଖିଥିବେ ମୁଁ ଏତିକି ମୁଣ୍ଡିଆ ମାରିକି ଅନୁରୋଧ କରୁଛି ସେ ମୋ ପୁଅ ତମ ପୁଅ ପୁରୀ ଜଗନ୍ନାଥ ଅଛି ଆପଣଙ୍କୁ ବି ସାହାବାର ସାର୍ ଆପଣ ନେଇକି ଥାନା ମାଧ୍ୟମରେ ଟିକେ ହାନଭର କରିଦିଅନ୍ତୁ ମୋର ଏତିକି ଅନୁରୋଧ।